ଆବାସ ଯୋଜନାରେ ଘୋଟାଲା, ଯୋଜନାରେ ଦୁର୍ନୀତିର ଗନ୍ଧ, ଚଳୁ ହେଲା 1,20,000 ହିତାଧିକାରୀଙ୍କ ନାଁରେ ଘର, ଟଙ୍କା ଯାଉଛି ଅଜଣା ଆକାଉଣ୍ଟକୁ, ହେଲେ ଜିଓ ଟ୍ୟାଗ୍ରେ ଅନ୍ୟ ଜଣଙ୍କ ଫଟୋ। ଆବାସ ଯୋଜନାରେ ମହା ଘୋଟାଲା, ଦୁର୍ନୀତିର ପର୍ଦ୍ଦାଫାସ କରିଛି ଆର୍ଟିଆଇ ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦମାମୁଣ୍ଡା ଗାଁର ଦିନ ମଜୁରିଆ 55 ସେଠି 2017-18 ଆର୍ଥିକ ବର୍ଷରେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସେ ଆବେଦନ କରିଥିଲେ। 2018-19 ବର୍ଷରେ ମଞ୍ଜୁର ଆସିଲା ଆଉ ୱାର୍କ ଅର୍ଡର ମଧ୍ୟ ମିଳିଲା, ହେଲେ ଟଙ୍କା ପଡ଼ିବାର ନାଗନ୍ଧ ମିଳିଲା ନାହିଁ। ପଞ୍ଚାୟତ ଅଫିସରୁ ଜଣାପଡ଼ିଲା ଯେ ପଞ୍ଚାନନଙ୍କ ଆକାଉଣ୍ଟରେ ସମସ୍ତ ଟଙ୍କା ପଡ଼ିସାରିଛି। ପଞ୍ଚାନନଙ୍କ ନାଁ, ଠିକଣା ଓ ଜବ୍ କାର୍ଡ ନମ୍ବର ବ୍ୟବହାର କରି ଅନ୍ୟ ଜଣଙ୍କ ଫଟୋ ଦେଇ କିସ୍ତି ଟଙ୍କା ହଡ଼ପ ହୋଇଛି, ଯାହାକୁ ନେଇ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ପଞ୍ଚାନନ ଅଭିଯୋଗ କରିଛନ୍ତି। ମନ୍ନାର ଘର ଆସିଛି ବୋଲିକରି ଭେଲଡବ୍ଲୁ ଆସିକରି ମୋତେ କହିଲେ, ମୁଁ ଏନୁ ଡକୁମେଣ୍ଟ ପତ୍ର ସବୁ ଯେତେବେଳେ ଜେରକ୍ସ କରିକି ନେଇକରି ସେନ୍କେ ଗଲି, ସେନ୍ ଦେଖିଲି ଯେ ମୋର ଘର ଆକ୍ଚୁଆଲି ନାହିଁ, ଅଲଗା ଜଣକୁ କାହାକେ ଦେଇଦେଇଛନ୍ ସେଟା ଘରଟା, ସବୁ କିସ୍ତି ବି ଉଠେଇ ନେଇଯାଇଛନ୍, ଫାଇନାଲ ବିଲ୍ ବି ହେଇଯାଏ ତୁମର ବୋଇଲେ ଘର ପାଇଯ ବୋଇଲେ, ମଝିରେ ଆଉ କିଏ ଜଣେ ଆସିଥିଲେ ବି ପଚାରିଲେ ଯେ ସେଟା ବି ଦେଖିଲେ କିଛି ତାର ତଦନ୍ତ କରୁନୁ ବୋଲିକରି କହିଲୁ, ମୁଁ ବହୁତ ଅଭିଯୋଗ କରିଛୁ ଆଜ୍ଞା, କେହି କିଛି ତାର ନା କେହି କିଛି କରବାର ନାହିଁ କି, ଏଇଟା ତଦନ୍ତ କରିକିରି ମୋତେ ନ୍ୟାୟ ମିଳିଲେ। ଘର ଆସିଥିଲା ସନ୍ଧ୍ୟା ଲେବୁଲ ଦେଖି ଆସିଥିଲେ, ଆର କ'ଣ କାଗଜ ପତ୍ର ସବୁ ଦେଇଥିଲୁ ଡକୁମେଣ୍ଟ ପତ୍ର, ଆର ଅଲଗା ଲୋକ ନାଁରେ ବିଲ୍ ପତ୍ର ପଡ଼ିଛେ, ଆମକୁ ଆମର ପଇସା ପଡ଼ିଛେ ବୋଲି ବି କହିଲେ, ଆମର ନାଁରେ ପଇସା ପଡ଼ି ନାହିଁ, ଆକାଉଣ୍ଟ ନାହିଁ ଖୋଲି, ଆମେ ଭଙ୍ଗା ଘରେ ରହୁଛୁ, ଆର ଘର ଆସିଛେ ବୋଲିକରି କହିଲେ ଆର ଆମକୁ ନେଇ ମିଳୁ। ଆର୍ଟିଆଇ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ 30 ଜୁଲାଇ 2017 4 ମାର୍ଚ୍ଚ 2019 ତାରିଖ ମଧ୍ୟରେ ଅର୍ଡର ନମ୍ବର OR26003 ଓ FTO ନମ୍ବର OR242600 ଜରିଆରେ ଘର ବାବଦକୁ 4 କିସ୍ତିରେ ଟଙ୍କା ପଞ୍ଚାନନଙ୍କ ଆକାଉଣ୍ଟରେ ପଡ଼ିସାରିଛି। ଏହାସହ 29 ଡିସେମ୍ବର 2018 ଘର କାମ ସମ୍ପୂର୍ଣ୍ଣ ହୋଇଛି ବୋଲି ଉଲ୍ଲେଖ ରହିଛି। ଖାଲି ଏତିକି ନୁହେଁ, 4 କିସ୍ତିରେ 4 ଭିନ୍ନ ଭିନ୍ନ ଲୋକଙ୍କ ଫଟୋ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ଘଟଣାର ତଦନ୍ତ କରାଯିବ, ଯଦି ଅଭିଯୋଗ ଅନୁସାରେ କିଛି ଦୁର୍ନୀତି ହୋଇଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ପଞ୍ଚାନନ ସେଠି ଯେନ୍ଟା ଦମାମୁଣ୍ଡା ଗ୍ରାମ, ତାର ପ୍ରଧାନମନ୍ତ୍ରୀ ଆବାସ ବୋଲି ଗୃହ ଆସିଥିଲା, ସେ ଅଫିସର କହିଲେ ତୁ ଘର ପାଇସାରିବି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଘର କିଛି ପାଇନେ କି ଘର ତିଆରି କରିନେ, ହିତା ନାଁରେ ନାମିତ କରି ଅନ୍ୟ ଜଣକୁ ସେ ତାର ଟଙ୍କାଟା ମାନେ ଆତ୍ମସାତ କରିଛି। ସେନେ ଜିଲ୍ଲାପାଳ କହିଲେ ଯେ ନା ତୁମ ଗାଁରେ କିଏ ଯଦି କିଏ ମରିଛନ୍ତି ସେ ଆଇଡ଼ିଟେ ମିଳିଗଲେ ଆମେ ଘରଟେ ଦେଇପାରିବୁ ବୋଲେ କେତେ ଘର ଦେଉଥିବେ ଜିଲ୍ଲାରେ ଏମିତିକରି, ଏଥିର ଉପରେ ଗୋଟେ ଭିଜିଲାନ୍ସ ତଦନ୍ତ ହେଉ, ଜିଲ୍ଲାପାଳ ଯଦି ସମ୍ପୂର୍ଣ୍ଣ ଦକ୍ଷ, ଯଦି ସେ ମାନେ ପ୍ରୋଜେକ୍ଟ ଡାଇରେକ୍ଟର ବି ଦକ୍ଷ କି ବିଡ଼ିଓ ମହତ ଦକ୍ଷ ଅଛନ୍, ମାନେ ହିତାଧିକାରୀକି ନ୍ୟାୟ ମିଳୁ, ମାନେ ତାର ବିଧିବଦ୍ଧ ଭାବରେ ତାର ତଦନ୍ତ କରିବା, ସେ ଟଙ୍କା ଆକ୍ଚୁଆଲି ହିତାଧିକାରୀ ପାଇଛନ୍ତି କି ଆଉ କିଏ ତାଙ୍କ ନାଁରେ କ'ଣ, ଯଦି ଠକାମି ସେଭଳିଆ କିଛି ହେଇଛି ତାକୁ ଆମେ ତଦନ୍ତ କରି ଠିକ୍ କରିବା, କିଛି ଅସୁବିଧା ନାହିଁ। ଯିଏ ପ୍ରକୃତ ହିତାଧିକାରୀ ସେ ପଇସା ପାଇବା କଥା, ତା ପ୍ରାପ୍ୟ ସେଇଟା ସେ ପାଇବେ। ତେବେ ଏଠି ପ୍ରଶ୍ନ ଉଠୁଛି, ଘୋଟାଲା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ିଲା ନାହିଁ କେମିତି, କେଉଁ ଉପାୟରେ ସମ୍ପୂର୍ଣ୍ଣ ଟଙ୍କାକୁ ଚଳୁ କରାଗଲା, କିଭଳି ଜଣଙ୍କ ଠିକଣାରେ ଅନ୍ୟ ଜଣଙ୍କ ଫଟୋ ଲଗାଗଲା, ଆଉ ହିତାଧିକାରୀଙ୍କ ଆକାଉଣ୍ଟ ବଦଳରେ ଅଜଣା ଆକାଉଣ୍ଟକୁ ଟଙ୍କା ଗଲା କେମିତି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଟଟିଲ।